ମା ବରାହୀଙ୍କ ଦେଉଳ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ପ୍ରଥମ ଭାଗରେ ନିର୍ମିତ ଏକ ଶକ୍ତିପୀଠ। ଓଡ଼ିଶାର ପୂର୍ବ ଉପକୂଳସ୍ଥ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର ଚଉରାଶୀଠାରେ ପ୍ରାଚୀ ନଦୀ କୂଳରେ ଏହା ଅବସ୍ଥିତ। ସୋମବଂଶୀ ରାଜୁତି କାଳରେ ଦଶମ ଶତାବ୍ଦୀର ପ୍ରଥମ ଭାଗରେ ମନ୍ଦିରଟି ଦେବୀ ବରାହୀଙ୍କ ନିମନ୍ତେ ନିର୍ମିତ। କେତେଜଣ ଗବେଷକଙ୍କ ମତରେ ଭୌମ ବଂଶର କୌଣସି ରାଜାଙ୍କ ଦ୍ୱାରା ମନ୍ଦିରଟି ନିର୍ମିତ। ମନ୍ଦିରଟି ପୂର୍ବ ମୁହାଁ ଏବଂ ଏକ ବିଶେଷ ପଥରରେ ଗଢ଼ା ହୋଇଛି। ମନ୍ଦିରଟି ବୁଲିବା ପରେ ଜଣାପଡ଼ିଲା ଯେ ବୌଦ୍ଧ କଳାର ଏହା ଏକ ନିଦର୍ଶନ, କାରଣ ମନ୍ଦିରର ଢାଞ୍ଚା, ଗଠନ ଶୈଳୀ ଏବଂ ମୂର୍ତ୍ତିମାନଙ୍କର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ବୌଦ୍ଧ କଳାର ବୋଲି ଜାଣି ହେଉଛି। ମୁଖ୍ୟ ମନ୍ଦିରଟିର ଉଚ୍ଚତା ପ୍ରାୟ 25ରୁ 27 ଫୁଟ। 2 ଏକର ପରିମିତ ଅଞ୍ଚଳରେ ପ୍ରତିଷ୍ଠିତ ଏହି ଶକ୍ତିପୀଠର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବରାହୀ। ତନ୍ତ୍ରରେ ବରାହୀ ଦେବୀ ବିଷ୍ଣୁଙ୍କ ବରାହ ଅବତାରର ନାରୀ ରୂପିଣୀ ଶକ୍ତି। କେତେକ ଗବେଷକଙ୍କ ମତରେ ଚଉରାଶୀର ବରାହୀ ଦେଉଳ ଓ ହୀରାପୁରର 64 ଯୋଗିନୀ ମନ୍ଦିର ସମେତ ଅନ୍ୟାନ୍ୟ ଶାକ୍ତ ତନ୍ତ୍ର ମନ୍ଦିରରେ ତାନ୍ତ୍ରିକ ରୀତିନୀତି ବିଶେଷ ଭାବେ ଅନୁଷ୍ଠିତ ହେଉଥିଲା। ଏହି କାରଣରୁ ଉଭୟ ମନ୍ଦିର ଜନବସତି ଠାରୁ ଦୂରବର୍ତ୍ତୀ ଅଞ୍ଚଳରେ ସ୍ଥିତ। ସ୍ଥାନୀୟ ଅଞ୍ଚଳରେ ଦେବୀ ମତ୍ସ୍ୟ ବରାହୀ ନାମରେ ଖ୍ୟାତ। ବରାହୀଙ୍କ ପ୍ରତିମା କଳା ମୁଗୁନି ପଥରରେ ନିର୍ମିତ। କପାଳର ମଧ୍ୟ ଭାଗରେ ତୃତୀୟ ନୟନ ସହ ବରାହ ମୁଖକୃତି ଦେବୀ ଡାହାଣ ହସ୍ତରେ ଏକ ମତ୍ସ୍ୟ ଏବଂ ବାମ ହସ୍ତରେ ଏକ ପାନପାତ୍ର ବା ଖପୁରୀ ଧାରଣ କରିଛନ୍ତି। ତାଙ୍କ ବାହନ ଏକ ମଇଁଷି। ଦେବୀ ତାନ୍ତ୍ରିକ ଉପଚାରରେ ମାଛ ଭୋଗ ସହ ପୂଜିତ ହୁଅନ୍ତି। ଗର୍ଭଗୃହରେ ପ୍ରତିଷ୍ଠିତ ବରାହୀଙ୍କ ପ୍ରତିମା ବ୍ୟତୀତ ଜଗମୋହନରେ ଆଉ ଦୁଇଟି ବରାହୀ ମୂର୍ତ୍ତି ରହିଛି। ମୁଖ୍ୟ ଦେଉଳର ଦ୍ୱାରଦେଶରେ ଦୁଇ ଗୋଟି ନାଗ ସ୍ତମ୍ଭ ରହିଛି। ଉତ୍କଳୀୟ ଶୈଳୀରେ ଏହା ନାଗସ୍ତମ୍ଭର ପ୍ରଥମ ଉଦାହରଣ ମଧ୍ୟରୁ ଅନ୍ୟତମ। ଗାତ୍ରରେ ଦୁଇ ଗୋଟି ପଟଳ ରହିଛି। ଉପର ପଟଳର ସ୍ଥିତି ଓ ବର୍ତ୍ତମାନ ଅବସ୍ଥା ଯୋଗୁଁ ଏଥିରେ ଖୋଦିତ ମୂର୍ତ୍ତି ଗୁଡାକ ସଠିକ ଭାବେ ଚିହ୍ନିତ ହୋଇନାହିଁ। ଅନ୍ୟ ମନ୍ଦିର ଅପେକ୍ଷା ବରାହୀ ଦେଉଳର ଉଭୟ ପଟଳ ଅପେକ୍ଷାକୃତ ଛୋଟ ଆକାରର ହୋଇଛି। ବରାହୀ ଦେଉଳର ଶିଳ୍ପ ଅନ୍ୟାନ୍ୟ ଉତ୍କଳୀୟ ମନ୍ଦିର ଅପେକ୍ଷା ଅଧିକ ନିପୁଣ ଭାବେ ସମ୍ପୂର୍ଣ୍ଣ କରାଯାଇଛି। ଦେଉଳର ଗାତ୍ରରେ ଖୋଦିତ ମୂର୍ତ୍ତି ଗୁଡ଼ିକରୁ ଦେବୀଙ୍କର ତାନ୍ତ୍ରିକ ସମ୍ବନ୍ଧର ବଳିଷ୍ଠ ପ୍ରମାଣ ମିଳେ। ତନ୍ତ୍ରରେ ଅଷ୍ଟକାମ କଳା ପ୍ରୟୋଗର ବିଧି ଆଚରିତ ହୁଏ। ବରାହୀ ଦେଉଳରେ ଏହା ଛଡା ଅନେକ ଊର୍ଦ୍ଧ୍ୱଲିଙ୍ଗ ନଗ୍ନ ପୁରୁଷଙ୍କ ବିଗ୍ରହ ଅଙ୍କିତ ହୋଇଛି। ଏହା ବାମାଚାରରେ ପ୍ରଧାନ ପ୍ରତୀକମାନଙ୍କ ମଧ୍ୟରୁ ଅନ୍ୟତମ। ଶବ ଆସନ ଦେବାଦେବୀମାନେ ମଧ୍ୟ ତାହାର ନିଦର୍ଶନ। ପୂର୍ବ କଥିତ 8 ଗୋଟି କଳା ବା ଭାଗ ହେଲା ବଶୀକରଣ, ସମ୍ମୋହନ, ଆକର୍ଷଣ, ଉଚ୍ଚାଟନ, ଯୌନିଭିଷେକ, ପୁନର୍ଚରଣ, ରାଜପନ, ପ୍ରସ୍ତାବ ଓ ନିବୃତ୍ତି। ବୋଧହୁଏ ଏହା ତାନ୍ତ୍ରିକ ପରମ୍ପରାରେ ପ୍ରବେଶ କରୁଥିବା ନୂତନ ଶିଷ୍ୟମାନଙ୍କ କାମତନ୍ତ୍ର ସହ ପ୍ରଥମ ପରିଚିତ। ନିମାପଡ଼ା କାକଟପୁର ରାସ୍ତାରେ କୋଣାର୍କ ଠାରୁ 30 କିଲୋମିଟର ଏବଂ କାକଟପୁର ଠାରୁ 14 କିଲୋମିଟର ଦୂରରେ ଚଉରାଶୀ ଅବସ୍ଥିତ। ପୁରୀ ଏବଂ କୋଣାର୍କ ଠାରୁ ସଡ଼କ ପଥରେ ଏଠାକୁ ଗମନାଗମନର ସୁବିଧା ରହିଛି। ତଥାପି ଏହି ମନ୍ଦିରରେ ପହଞ୍ଚିବାର ସୁବିଧା ରାସ୍ତା ହେଉଛି ଚାରିଛକ ଆଡ଼କୁ 29 କିଲୋମିଟର ଯିବା ପରେ ଡାହାଣ ପଟେ ଅମରେଶ୍ୱର ଆଡ଼କୁ 3 କିଲୋମିଟର ଯାଇ ବାମ ପଟେ 1 କିଲୋମିଟର 800 ମିଟର ଯିବାକୁ ପଡେ। ଏହା ଏକ ବହୁ ପୁରାତନ ମନ୍ଦିର ହୋଇଥିବାରୁ ଭାରତ ସରକାରଙ୍କ ପ୍ରସ୍ତାବତ୍ୱ ବିଭାଗ ଅଧୀନରେ ରହିଛି ଏବଂ କିଛି ନବୀକରଣ କାର୍ଯ୍ୟ କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ପାର୍କ ମଧ୍ୟ ରହିଛି। ମନ୍ଦିରରେ ସେବା ପାଇଁ 5 ଜଣ ସେବକ ଅଛନ୍ତି, ଯେଉଁମାନେ ବିନା ପାଉଣାରେ ସେବା ପ୍ରଦାନ କରୁଛନ୍ତି। ମନ୍ଦିରରେ କେବଳ ଫଳ ଭୋଗ କରାଯାଇଥିବାର ଦେଖିବାକୁ ମିଳେ। ଅତି ପୁରାତନ ମନ୍ଦିର ହୋଇଥିବାରୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସନ୍ତି ଏଠାକୁ ଦର୍ଶନ ପାଇଁ। ଆପଣମାନେ ମଧ୍ୟ ନିଶ୍ଚୟ ଏହି ଆସି ଦର୍ଶନ କରିବା ସହିତ ସୁନ୍ଦର ଅନୁଭୂତି ନେଇ ଫେରନ୍ତି।